ଗୁରୁ ଦିବସ। ନମ୍ବର 1, ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ସମଗ୍ର ଭାରତ ବର୍ଷରେ ଗୁରୁ ଦିବସ ଭାବେ ପାଳନ କରାଯାଏ। ନମ୍ବର 2, ଏହି ଦିନଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି ଅଟେ। ନମ୍ବର 3, ସେ ହେଉଛନ୍ତି ଆମ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି। ନମ୍ବର 4, ପୃଥିବୀର ବିଭିନ୍ନ ଦେଶରେ ଅଲଗା ଅଲଗା ଦିନରେ ଗୁରୁ ଦିବସ ପାଳନ କରାଯାଇଥାଏ। ନମ୍ବର 5, ଆମ ଦେଶରେ ଏହି ଗୁରୁ ଦିବସ 1962 ମସିହା ସେପ୍ଟେମ୍ବର 5 ତାରିଖରୁ ପାଳନ କରାଯାଇ ଆସୁଅଛି। ନମ୍ବର 6, ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଅତି ସୁନ୍ଦର ଭାବରେ ଏହି ଦିବସଟିକୁ ପାଳନ କରାଯାଏ ଏବଂ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥାଏ। ନମ୍ବର 7, ଏହି ଦିନ ଛାତ୍ରଛାତ୍ରୀମାନେ ନିଜ ଗୁରୁମାନଙ୍କୁ ବିଭିନ୍ନ ଉପହାର ଦେବା ସହିତ ଗୁରୁ ଦିବସର ଅଭିନନ୍ଦନ ଜଣାଇଥାନ୍ତି। ନମ୍ବର 8, ଗୁରୁ ଦିବସ ଏକ ପବିତ୍ର ଦିବସ। ଏହି ଦିବସ ପାଳନ କରିବା ଦ୍ୱାରା ଗୁରୁ ଓ ଶିଷ୍ୟମାନଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥାଏ। ନମ୍ବର 9, ଶିଷ୍ୟମାନେ ଗୁରୁଙ୍କ ଠାରୁ ଯେ କେବଳ ପୁସ୍ତକଗତ ଜ୍ଞାନ ପାଇଥାନ୍ତି ତାହା ନୁହେଁ, ସେମାନେ ଗୁରୁଙ୍କ ଠାରୁ ସଠିକ୍ ରାସ୍ତାରେ କିପରି ଚାଲିବାକୁ ହେବ ତାହା ପ୍ରେରଣା ପାଇଥାନ୍ତି। ନମ୍ବର 10, ଯୁଗେ ଯୁଗେ ଗୁରୁମାନଙ୍କୁ ଏ ସମାଜ ସମ୍ମାନ ଦେଇ ଆସିଅଛି। ଏଣୁ ଆମକୁ ଆମ ଗୁରୁମାନଙ୍କର ସର୍ବଦା ଆଦର କରିବା ଉଚିତ, କାରଣ ତାଙ୍କ ବିନା ଆମ ଜୀବନ ଅପୂର୍ଣ୍ଣ ଅଟେ।